ଦୋକାନ ବନ୍ଦ। ମତେ କହୁଛୁ? ହଁ ତତେ କହୁଛି ବୁଢା। କାନରେ କଣ କଦଳୀ ପଡା ଅଛି? କହୁବା। ଚାଲି ଉଠି। ଆରେ କୋଦଣ୍ଡ ତତେ ବା ପଠେଇଥିଲି ପଇସା ଆଦାୟ କରିବାକୁ, ତୁ କଣ ଏମିତି ଭାଷା କହୁଛୁ? ଯୋଉ କାମ ତତେ ଦେଇଥିଲି ସେଇ ଅନୁସାରେ କାମଟା ମୋର ଫାଇନାଲ ହବା ଦରକାର। ଆସ ଆସ ବାବୁ ଆସ, ବସ ବସ ବସ, ଝାଡ଼ି ବସ ବସ। ହଁ ହଁ ପଇସା ପତ୍ର ମୁଁ ଦେଇଦେବି, କିଛି ନାହିଁ ଛିଣ୍ଡେଇ ଦେବି ସବୁ। ଏ ତୋ ନାଁଟା କ'ଣ ଭୁଲିଗଲି? କୋଦଣ୍ଡ। କୋଦଣ୍ଡ ହଁ। ଗାଁଟା ତୋର କୋଉଠି? ଶାବଳଖଣ୍ଡ। ଶାବଳଖଣ୍ଡ, ଆଚ୍ଛା ଆଚ୍ଛା। ଇଏ ତୋ ବାପା ନାଁଟା ରହିଥା କହୁଛୁ, କ'ଣ ତୋ ବାପାର? ଭୂଷଣ୍ଡ। ଭୁସିଆ ପୁଅ ତୁ? ହଁ। ସେ ବାଦେବି ତ, ସେ କଥା କ'ଣ ଭୁସିଆ ପୁଅ ତୁ? ଏମିତି କ'ଣ କଥାବାର୍ତ୍ତା କରୁଛ? ଆରେ ଏମିତି କ'ଣ କଥାବାର୍ତ୍ତା କରୁଛ? ଆଉ ତୋ ବାପା ବା ମୋ ପିଲାଦିନ ସାଙ୍ଗ। ତୋ ବାପା ସାଙ୍ଗରେ ମୁଁ କାଲି କଥା ହଉଥିଲି ସନ୍ଧ୍ୟାବେଳେ। କି ବାଜ୍ୟ ଲୋକ, ବାପା ମଲେଣି 1.5 ବର୍ଷ କାଲି କୋଉଠି କଥା? ନାଇଁ ତୋ ବାପା କେମିତି ମଲା ସେଇ ବିଷୟରେ ମୁଁ କାଲି କଥା କହୁନ। ଆରେ ତୋ ବାପାର ମୋର ଭାରି ଚାଲିଗଲା ସିନା, ତୋ ବାପାର ମୋର ଭାରି ସମ୍ପର୍କ। ଆମେ ଗୁଡ଼ାକୁ ସାଙ୍ଗ ହେଇ ଘଷୁ, ବାପା ମୋର ଘଷିଦିଏ, ମୁଁ ତାର ଘଷିଦିଏ, ଆମେ ଭାରି ବନ୍ଧୁ ଆମ ଭିତରେ। ବାପା ଯେତେବେଳେ ମଲା ମୋତେ କହିକି ଯାଇଥିଲା, କହିଲା ପୁଅଟା ବାତେରା ଛତରା ଉତରା ହେଇକି ବୁଲୁଛି, ତାପରେ ଗୋଟେ ଭଲ ପ୍ରସ୍ତାବଟେ ଦେଖିବ, ଗୋଟେ ଭଲ ଝିଅଟେ ଅଛି, ପଣ୍ଡା ଘର ଝିଅ। ଝିଅଟି ପୁରା ମାନେ ଗୌରବର୍ଣ୍ଣ ଏବଂ ମାନେ ସ୍ପଷ୍ଟ କଥା, ପୁରା ଯାହା କହିବ ଠୋ। ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ।